ପାକିସ୍ତାନର ଅମାନସିକ ରାକ୍ଷସ ସ୍ୱାମୀଙ୍କୁ ବାନ୍ଧି ପକାଇ ଗର୍ଭବତୀ ପତ୍ନୀଙ୍କୁ କଲେ ଗଣ ଦୁଷ୍କର୍ମ। ପାକିସ୍ତାନ ରେ ନାରୀଙ୍କ ଇଜ୍ଜତ ସୁରକ୍ଷିତ ନୁହେଁ। ଆତଙ୍କବାଦକୁ ପ୍ରଶୟ ଦେଉଥିବା ଏହି ଦେଶରେ ଗର୍ଭବତୀ ମାନେ ବି ଲମ୍ପଟ ମାନଙ୍କ ଦ୍ୱାରା ହେଉଛନ୍ତି ନିର୍ଯାତିତ। ଆଇନକୁ ଡରନ୍ତିନି ଏମାନେ, କାରଣ ପାକିସ୍ତାନରେ ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ମାତ୍ର 0.03% ଦୋଷୀ ସାବ୍ୟସ୍ତ ହୁଅନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଭାବେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଝେଲମ୍ ସହରରେ ଘଟିଛି ଏକ ଅମାନସିକ ଘଟଣା। ଜଣେ ଗର୍ଭବତୀଙ୍କୁ ତାଙ୍କ ସ୍ୱାମୀଙ୍କ ଆଖି ଆଗରେ 5 ଜଣ ବ୍ୟକ୍ତି ଗଣ ଦୁଷ୍କର୍ମ କରିଛନ୍ତି। ହାତରେ ମରଣାସ୍ତ୍ର ଧରି ମହିଳାଙ୍କ ଘର ଭିତରକୁ ଧସେଇ ବସିଥିଲେ ଦୁର୍ବୃତ୍ତମାନେ। ମହିଳାଙ୍କ ସ୍ୱାମୀଙ୍କ ଉପରେ କରିଥିଲେ ଆକ୍ରମଣ, ଆହତ ସ୍ୱାମୀଙ୍କୁ ବାନ୍ଧି ପକାଇଥିଲେ। ମହିଳା ଜଣକ ଆକୁଳ କଣ୍ଠରେ କହି ଚାଲିଥିଲେ, ମୋତେ ଛାଡ଼ି ଦିଅ, ମୁଁ ଗର୍ଭବତୀ। କିନ୍ତୁ ତାଙ୍କ ପ୍ରତି କୌଣସି ଦୟା ପ୍ରଦର୍ଶନ କରିନଥିଲେ ପାକିସ୍ତାନର ଏହି କାମାନ୍ଧ ନର ରାକ୍ଷସମାନେ। କରିଥିଲେ ଗଣ ଦୁଷ୍କର୍ମ, ତାପରେ ସେମାନେ ଫେରାର ହୋଇଯାଇଥିଲେ। ପାକିସ୍ତାନ ପୋଲିସ ଏବେ ଯାଏଁ ସେମାନଙ୍କ ପତ୍ତା ପାଇନି, କେହି ବି ଆସିଲେନି ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ନିଜକୁ ନିଜେ ସମ୍ଭାଳି ହସ୍ପିଟାଲରେ ପହଞ୍ଚିଥିଲେ ଚିକିତ୍ସା ପାଇଁ। ହସ୍ପିଟାଲରୁ ଖବର ପାଇ ପାକିସ୍ତାନ ପୋଲିସ ପହଞ୍ଚିଥିଲା ପୀଡ଼ିତାଙ୍କ ପାଖରେ। ପାକିସ୍ତାନରେ ଏହା ନୀତିଦିନିଆ ଘଟଣା। ମହିଳାମାନେ ପାକିସ୍ତାନରେ ସବୁବେଳେ ଅତ୍ୟାଚାର ଓ ନିର୍ଯାତନାର ଶିକାର ହେଉଛନ୍ତି। 2021ର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଅନୁଯାୟୀ ବିଶ୍ୱର 156 ଦେଶମାନଙ୍କ ମଧ୍ୟରେ ପାକିସ୍ତାନର ସ୍ଥାନ 153, ଅର୍ଥାତ୍ ତଳଆଡ଼ୁ ତୃତୀୟ ସ୍ଥାନରେ। ପାକିସ୍ତାନରେ ମହିଳାଙ୍କ ଉପରେ ବିଭିନ୍ନ ଅତ୍ୟାଚାର କରୁଥିବା ଲମ୍ପଟମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ନାହିଁ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ମତରେ ପାକିସ୍ତାନର 22,000 ନାରୀ ଅତ୍ୟାଚାର ମାମଲାରେ ମାତ୍ର 77 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।